ଜଗନ୍ନାଥ ରୂପଟି ଯେଉଁ ଧଳା ଏ ପୁଅ ଚନ୍ଦ୍ରଙ୍କ ଜଗନ୍ନାଥ ରୂପ ଧଳା କହୁଛ ଧଳା ଆଉ ନା ମୁଁ କହୁନି ଆଜ୍ଞା ପ୍ରକୃତରେ ଠାକୁରଙ୍କ ରୂପ ଧଳା ନୁହଁ ହେଲେ ଜଗନ୍ନାଥ ରୂପ କିପରି କିପରି ନା କିଏ ସେ କହିଲେ ଆଜ୍ଞା ରେଢା କୁଳରେ ଜନ୍ମ ଜାତିରେ କଣ୍ଠ ଜନ୍ମରୁ ଅନ୍ଧ ନା ଯାଇକି ସନ୍ତାନ ବିଭୀମ ହୋଇ ସେ କହିଦେଲେ ଗୋଟିଏ ପଦ ଏ ରୂପ ଦେଖ ନାହିଁ ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଚ ଦେହ ଆଜ୍ଞା ଠାକୁରଙ୍କ ରୂପ ନାହିଁ ରେଖ ନାହିଁ ପାଦ ନାହିଁ କି ପାଣି ନାହିଁ ଏହାକୁ ସମ୍ମତି ଜଣେଇ ଆଜ୍ଞା କିଏ ସେ କହିଲେ ଭକ୍ତଚରଣ ଦାସ ରୂପରେଖ ଜଗନ୍ନାଥ ଭଗବାନ କେହି କହନ୍ତି ରାମଚନ୍ଦ୍ର ଭଗବାନ ଆଉ କେହି କହନ୍ତି ନୃସିଂହନାଥ ଭଗବାନ ଆମେ କହୁଛୁ ସତ୍ୟନାରାୟଣ ଭଗବାନ ଏହାକୁ ସମ୍ମତି ଜଣାଇ ସେଇ ସନ୍ତକ ବି ଭୀମ ଭାଇ କହିଲେ ଯେ ମୋତେ ଯେ ଭାବେ